ଜିଲ୍ଲା ହାଲଚାଲ। ଆଜି ରହିଛି ନୂଆପଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ନୂଆପଡ଼ା ସମ୍ବାଦଦାତା ତପନ ରଞ୍ଜନ ଦାସ ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। ନୂଆପଡ଼ା ଜିଲ୍ଲାରେ ଦୀର୍ଘ 12 ବର୍ଷ ପରେ ମାରାଗୁଡ଼ା ଲୋକ ମହୋତ୍ସବ 2025 ପାଳିତ ହୋଇଯାଇଛି। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଓ ବାଣିଜ୍ୟ ସମୃଦ୍ଧର ବାର୍ତ୍ତାବହ ରୂପେ ମାରାଗୁଡ଼ା ଲୋକ ମହୋତ୍ସବ ପାଳିତ ହେଉଥିବା କହିଥିଲେ। ସିନ୍ଧୁ ସଭ୍ୟତା ଭଳି ବହୁ ପ୍ରାଚୀନ ମାରାଗୁଡ଼ା ସଭ୍ୟତା ଗଢ଼ି ଉଠିଥିଲା ବୋଲି କହିଲେ ମୁଖ୍ୟମନ୍ତ୍ରୀ। 12 ବର୍ଷ ପରେ ଏ ମାରାଗୁଡ଼ା ମହୋତ୍ସବ ଏକ ନୂଆ କଳେବର ହିସାବରେ ଆସିକି ପହଞ୍ଚିଛି। ନୂଆ ଆଶା ଉଦ୍ଦୀପନା ସହିତ ଏକ ସମୃଦ୍ଧ ଜିଲ୍ଲାରେ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟିଏ ଭୂମିକା ଏ ଉତ୍ସବ ନେବ ବୋଲି ମୁଁ ଆଶା କରୁଛି। ଏ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ବାଣିଜ୍ୟର ବାର୍ତ୍ତାବହ ହିସାବରେ ଇଏ ମାରାଗୁଡ଼ା ମହୋତ୍ସବ ଆଜି ଗୋଟେ ମୁଖ୍ୟ ଭୂମିକା ନେଉଛି, ଆଉ ତାହା ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ତରଫରୁ, ଜିଲ୍ଲାର ଲୋକମାନଙ୍କ ତରଫରୁ ଏ ଉତ୍ସବ କରାଯାଉଥିବାରୁ ନିଶ୍ଚିତ ଭାବରେ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ। ବଡ଼ କଥା ହେଉଛି ଆଜି ଏ ମାରାଗୁଡ଼ା ମହୋତ୍ସବ, ଯାହାକୁ କି ଏକ ସିନ୍ଧୁ ସଭ୍ୟତା ଭଳି ମାରାଗୁଡ଼ା ସଭ୍ୟତା ଦିନେ ଏ ଅଞ୍ଚଳରେ ଗଢ଼ି ଉଠିଥିଲା, ଆଉ ତାକୁ ଆଜି ପୁନର୍ଜୀବିତ କରାଯାଇପାରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଯେ ଆମ ଅଞ୍ଚଳ ଆଗାମୀ ଦିନରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ବିକଶିତ ହେଇପାରିବ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର 17ଟି ସ୍ଥାନରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଛି। ଏହି ସମସ୍ତ ଯୋଜନାରେ ହିତାଧିକାରୀଙ୍କୁ ପ୍ରତୀକାତ୍ମକ କାର୍ଡ ପ୍ରଦାନ କରାଯାଇଛି। ନୂଆପଡ଼ା କୋମନା ବ୍ଲକରେ 4ଟି ସ୍ଥାନ ଏବଂ ଖଡ଼ିଆଳ, ସିନାପାଲି ଓ ବୋଡ଼େନ ବ୍ଲକରେ 3ଟି ଲେଖାଏଁ ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୁକଲାଠାରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଯୋଗଦେଇ ସ୍ୱାସ୍ଥ୍ୟ ବୀମା ଯୋଜନା ଶୁଭାରମ୍ଭ କରିଥିବା ବେଳେ ଦେଶର 29,000 ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ସୁବିଧା ପ୍ରଦାନ ହୋଇପାରିବ ବୋଲି କହିଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 2,88,419 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ କହିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏଟା ଦୁଇଟା କେନ୍ଦ୍ର ସରକାର ତଥା ଆମର ରାଜ୍ୟ ସରକାରଙ୍କର ତାଙ୍କର ମିଳିତ ଉଦ୍ୟମରେ, ଏବଂ ଆୟୁଷ୍ମାନ ବୟବନ୍ଦନା ଯୋଜନା, ଏ ତିନିଟା ଆମର ଓଡ଼ିଶାରେ ଯେତେ ବି ଆମର ଏଠି ନାଗରିକ ଅଛନ୍ତି ଯେଉଁମାନେ, ସମସ୍ତଙ୍କ ପାଇଁ ଏଇଟା ଲାଗୁ ହୋଇଛି। ଏବଂ ଏହି ଯୋଜନା ମାଧ୍ୟମରେ ତାଙ୍କର ସ୍ୱାସ୍ଥ୍ୟଗତ ବି ସମସ୍ୟା ଥିବ, ସେଥିରେ ଆମର 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ସେମାନେ ଚିକିତ୍ସିତ ହୋଇପାରିବେ। ରାଜ୍ୟ ବାହାରକୁ କର୍ମସଂସ୍ଥାନ ପାଇଁ ପଳାୟନ କରୁଥିବା ଶ୍ରମିକମାନେ ନିଜ ଜିଲ୍ଲା, ଗ୍ରାମ ଓ ପଞ୍ଚାୟତରେ କାମ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ 300 ଦିନ କାର୍ଯ୍ୟ ଯୋଗାଣ ଲକ୍ଷ୍ୟ ସାଧିତ ହେବା ସହ ଗୋଟିଏ ଦିନରେ ମାତ୍ର 7,000 ଶ୍ରମିକ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ 60,000 ଶ୍ରମିକ କାମ କରୁଥିବା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅଟେ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଶିଳ୍ପବିହୀନ ଜିଲ୍ଲାରେ କର୍ମସଂସ୍ଥା ସୃଷ୍ଟି ହୋଇପାରିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅଗଷ୍ଟ 11ରେ ଏଠି ମୁଁ ଜିଲ୍ଲାପାଳ ହିସାବରେ ଯୋଗଦାନ କଲି, ସେବେ 7,000 ଲୋକ ଲାଗୁଥିଲେ ମନରେଗା। କିନ୍ତୁ 7 ମାସ ଭିତରେ ଆପଣ ଦେଖିବେ ଏ ଯେଉଁ ରୂପାନ୍ତରୀକରଣ ହେଇଛି, ଆଜିକା ଦିନରେ 60,000 ଉର୍ଦ୍ଧ୍ୱ ଲୋକ ସାରା ଜିଲ୍ଲାରେ ମନରେଗାରେ କାମ କରୁଛନ୍ତି। ଏଥିରୁ ସ୍ପଷ୍ଟ ଅନୁମୟ ହୁଏ ଯେ ସେମାନେ କିଭଳି ଭାବରେ ସେମାନଙ୍କର ନିଷ୍ଠା ଅଛି ଯେ ଆମେ ଏଇ ମାଟିରେ ରହିକି କାମ କରିବୁ ଏବଂ ମୂଲ ମଜୁରୀ ଆମେ ପାଇବୁ, ସେ କଥା ସେମାନେ ଅନୁଭବ କରିଛନ୍ତି ବୋଲି ସେମାନେ ନିଜ ନିଜର ଗାଁରେ ରହୁଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ମୁଁ ଯେତେବେଳେ କ୍ଷେତ୍ର ପରିଦର୍ଶନ କରୁଛି, ଅନୁଭବ କରୁଛି ସେମାନେ ଯେଉଁ ମାନସିକ ସ୍ତରରେ ସେମାନେ ନିଷ୍ପତ୍ତି ନେଉଥିଲେ ଆମେ ବାହାରକୁ ଯିବୁ, କିନ୍ତୁ ସେମାନେ ଆଉ ନେଉନାହାନ୍ତି। ସେମାନେ ଏବେ ନିଷ୍ପତ୍ତି ନେଇଛନ୍ତି ଆମେ ଗାଁରେ ରହିବୁ ଏବଂ ସରକାରୀ ଯୋଜନାରେ ନିଜକୁ ନିୟୋଜିତ କରିବୁ। ନୂଆପଡ଼ା ଜିଲ୍ଲାରେ ଓଡ଼ିଆ ପକ୍ଷ ପାଳିତ ହୋଇଯାଇଛି। ଓଡ଼ିଆ ପକ୍ଷ ପାଳନ ଅବସରରେ 15 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କବି, ସାହିତ୍ୟିକ, ଗାଳ୍ପିକ, ସ୍ତମ୍ଭକାରମାନେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ନେଇ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଓ ଆଲୋଚନାଚକ୍ରରେ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ପାରମ୍ପରିକ ଖାଦ୍ୟ ଦିବସ ଆମ ରୁଚି ଆମ ଖାଦ୍ୟ ପାଳିତ ହୋଇଥିଲା। ଜିଲ୍ଲାର ବରପୁତ୍ରଙ୍କ ସାହିତ୍ୟ ସାଧନା ଓ ସମୀକ୍ଷା ସଭା ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମଠାରେ ଜିଲ୍ଲା କ୍ରୀଡ଼ା ବିଭାଗ, ଜିଲ୍ଲା ଫୁଟବଲ ଆସୋସିଏସନ, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ କ୍ରୀଡ଼ା ବିଭାଗ ମିଳିତ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ଟ୍ରଫି ଅଣ୍ଡର 15 ଫୁଟବଲ ଟୁର୍ଣ୍ଣାମେଣ୍ଟ ଏପ୍ରିଲ 7ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 2-1 ଗୋଲରେ କୋମନା ଚମ୍ପିଅନ୍ ହୋଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ପୁରୀ ଜିଲ୍ଲା ସମ୍ପର୍କରେ।